ହ୍ୟାଲୋ ସାଙ୍ଗମାନେ, ମୁଁ ଆସିଗଲି ଆଜ୍ଞା ଆପଣଙ୍କର ଦୁଃଖ ସୁଖର ସାଥି ସ୍ମଲ୍ ଗାଙ୍ଗୁଲି ବ୍ଲକ୍ସର ଫାଦର ବିଜୟ କୁମାର। ବହୁତ କମ୍ ସମୟରେ ମୁଁ ଆପଣମାନଙ୍କ ପାଇଁ ନା ଗୋଟିଏ ବଢ଼ିଆ ରେସିପି ନେଇକି ଆସିଛି। ଆପଣ ଭିଡ଼ିଓଟି ଫୁଲ୍ ୱାଚ୍ କରନ୍ତୁ, ବହୁତ ଭଲ ଭାବେ ବୁଝିପାରିବେ। ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ନମସ୍କାର, ହର ହର ମହାଦେବ। ହ୍ୟାଲୋ ଗାଇସ୍, ନମସ୍କାର, ୱେଲକମ୍ ବ୍ୟାକ୍ ଟୁ ମାଇ ଚ୍ୟାନେଲ୍ ସ୍ମଲ୍ ଗାଙ୍ଗୁଲି ବ୍ଲକ୍ସର ନ୍ୟୁ ଫେସ୍ ବ୍ଲକ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଦେଖନ୍ତୁ, ମୁଁ ଯେଉଁ ରେସିପିଟା ଆପଣଙ୍କୁ ବର୍ତ୍ତମାନ ଦେଖେଇବି ନା, ତା ପାଇଁ କିଛି ପିଆଜ ଆଉ କିଛି ଟମାଟୋ କାଟି ନେଇଛି, କିଛି ପିଆଜ କାଟି ନେଇଛି, ଟମାଟୋ କାଟି ନେଇଛି। ମୁଁ ଡାଲିଙ୍କି ଦେଇଦେଲି, ମୋ ମିସେସ୍କୁ ଦେଇଦେଲି। ସେ ବର୍ତ୍ତମାନ କଢ଼େଇରେ କିଛି ତେଲ ଏଡ଼୍ କରିନେଲା, ତେଲଟା ଗରମ ହେବା ପାଇଁ କିଛି ସମୟ ଛାଡ଼ିଦେଲା। ଦେଖନ୍ତୁ, ତେଲଟି ବର୍ତ୍ତମାନ ଗରମ ହେବା ପାଇଁ କିଛି ସମୟ ଛାଡ଼ିଦେଇଛି। ଆପଣମାନେ ଭିଡ଼ିଓଟି ଫୁଲ୍ ୱାଚ୍ କରନ୍ତୁ, ସବୁ ଜିନିଷ ଦେଖିବେ, ଜାଣିପାରିବେ। ତେଲଟା କିଛି ଗରମ ହୋଇଗଲା ପରେ ତାପରେ ପିଆଜ କିଛି ଏଡ଼୍ କରିନେଲା, ପିଆଜ କିଛି ପକାଇଦେଲା। ପିଆଜ କିଛି ପକାଇଲା ପରେ କିଛି ସମୟ ଘାଣ୍ଟିଲା ଘାଣ୍ଟିଲା ଘାଣ୍ଟିଲା, ତାକୁ ଅଡ଼େଇଲା ଅଡ଼େଇଲା, ଚାଲ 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 ଚାଲ, ସମସ୍ତେ ଯୋଡ଼ି ଛାଡ଼ ଯୋଡ଼ି ଛାଡ଼, ସମସ୍ତଙ୍କ ଯୋଡ଼ି ସବୁ ଯୋଡ଼ି ହୋଇକି ଅଛନ୍ତି, ତାଙ୍କୁ ଯୋଡ଼ି ସବୁ ଛଡ଼ଉଛି, ଛଡ଼ା ଯୋଡ଼ି ଛାଡ଼ ଯୋଡ଼ି ଛାଡ଼ ଯୋଡ଼ି ଛଡ଼ଉଛି। କିଛି ସମୟ ପରେ ଦେଖନ୍ତୁ, ତେଲରେ ପିଆଜ ଅଲରେଡ଼ି ପଡ଼ିଯାଇଛି, ପିଆଜ ଗୋଟି ଗୋଟିକା ହେଇକି ଟିକିଏ ପିଆଜ ଟିକିଏ କଲର୍ ଚେଞ୍ଜ ହେଲା ପରେ ତା କିଛି ଅନ୍ୟ ଗୋଟେ କ'ଣ ଗୋଟେ ଏଡ଼୍ କରିବା ଆଜ୍ଞା। ଆପଣମାନେ ଟିକିଏ ଭିଡ଼ିଓକୁ ଫୁଲ୍ ୱାଚ୍ କରନ୍ତୁ, ଜାଣିବା ଆଜ୍ଞା। ଦେଖନ୍ତୁ, ତାକୁ ଛଡ଼େଇ ଦେଉଛୁ ଆଜ୍ଞା, ସବୁ ଛାଡ଼ ଛାଡ଼ ସାଙ୍ଗ ଛାଡ଼ ସାଙ୍ଗ ଛାଡ଼, ଏକା ଏକା ସବୁ ହେଇଯାଉ, ଏକା ଏକା ହେଲେ ନା ଆମେ ଆମେ ଆପଣଙ୍କୁ ଖାଇବାକୁ ମଜା ଲାଗିବ। ଦେଖନ୍ତୁ, କିଛି ଟମାଟୋ ଏଡ଼୍ କରିନେଲେ, ଠିକ୍ ଅଛି, କିଛି ଟମାଟୋ ପକାଇଦେଲେ, ତାପରେ ବର୍ତ୍ତମାନ କିଛି ସମୟ ତାକୁ ଛାଡ଼ିଦେବା। ଟମାଟୋକୁ ବି, ଟମାଟୋ ତ ବର୍ତ୍ତମାନ କିଲୋ ବହୁତ ନା, ଟମାଟୋକୁ ଟିକିଏ ତାଙ୍କୁ ପୁରା ହାର୍ଡ଼ ଟମାଟୋ ଆଜ୍ଞା, ତାଙ୍କୁ ଟିକେ ମେଲ୍ଟ କରିବା ପାଇଁ ତାକୁ ଟିକେ ସମୟ ଦେବା ନା, କ'ଣ କରିବା। ଟମାଟୋ ବେଶୀ କିଲୋ ହୋଇଗଲାକୁ ବେଶୀ ଆଜ୍ଞା ହାର୍ଡ଼ ହୋଇଯାଉଛି, କ'ଣ କରିବା ଆଜ୍ଞା। ଟମାଟୋକୁ ଟିକିଏ କାଟିକୁଟା ଦେଲେ, ଛେଚି ପିଚେଇ ଦେଲେ, ଟିକିଏ ଛେଚି ସୁଚାଇକି ତାକୁ ଟିକିଏ ମେଲ୍ଟ କରିଦେବା ଆଜ୍ଞା, ଟିକିଏ ଗରମ ଦେଲେ ମେଲ୍ଟ ହୋଇଯାଉଛି ଆଜ୍ଞା ଅଟୋମେଟିକ୍। ଦେଖନ୍ତୁ କେତେ ପାଣି ବାହାରିଲାଣି ଆଜ୍ଞା, ହଳଦୀ କିଛି ଏଡ଼୍ କରିଦେଲା, ଦେଖନ୍ତୁ କିଛି ହଳଦୀ ଏଡ଼୍ କରିଦେଲା। ହଳଦୀ ଏଡ଼୍ କରିଦେଲା ପରେ ତାପରେ ଗୋଟେ କିଛି ଗୋଟେ ଏଡ଼୍ କରିବା ଆଜ୍ଞା, ସେ ଖୋଜୁଛି ଆଜ୍ଞା, ଲଙ୍କା ଗୁଣ୍ଡ, କାଶ୍ମୀରୀ ଲଙ୍କା ଆଜ୍ଞା, ଥରେ ଖାଆନ୍ତୁ ନା ମନ ଲାଖିଯିବ ଆଜ୍ଞା ଆପଣଙ୍କର। ଏଇ ଚାଲିଲା ଚାଲିଲା, କିଛି ଘାଣ୍ଟିଲା ଘାଣ୍ଟିଲା, ତାକୁ ଘାଣ୍ଟିଲା କଲର୍ ହୋଇଯିବ, ପୁଣି ସେ ତାକୁ କେତେ ପାଣି ବାହାରିଲାନି, ଏଇଟା କ'ଣ ତରକାରୀ କରିବ ନା ଏଇଟା ଭୁଜିଆ କରିବ, ମ ହଉ ଯାହା କରୁଛୁ ଦେଖିବା, ଆମେ ଟିକେ ଦେଖିଚାଲିବା ଆଉ। ଏବେ ଦେଖନ୍ତୁ, ଏ ସର୍ବଶେଷରେ ଆପଣଙ୍କର ଅନ୍ତ ଘଟିଲା ଆଜ୍ଞା, ଅପେକ୍ଷାର ଅନ୍ତ ଘଟିଲା। ଦେଖନ୍ତୁ, ଅଣ୍ଡା ପଡ଼ିଗଲା ଗୋଟେ ଆଜ୍ଞା, ଏଇଟା ମୋ ଅଣ୍ଡା ପଡ଼ିଲା, ଏଇଟା ହେଉଛି ମୋ ମିସେସ୍ ନାଁର ଅଣ୍ଡାଟା ଗୋଟେ ପଡ଼ିଲା, ଅଣ୍ଡା ଗୋଟେ ମିସେସ୍ ନାଁର ପଡ଼ିଗଲା, ଆଉ ଗୋଟେ ଅଣ୍ଡା ବର୍ତ୍ତମାନ ମୋ ଗେହ୍ଲୁ ନାଁର ପଡ଼ିଲା, ଏ ରେଡ଼ି ଗେହ୍ଲୁ ନାଁର ପଡ଼ିଲା। ଲାଷ୍ଟରେ ଆପଣଙ୍କର ପ୍ରିୟ ଭାଇରାଲ ସ୍ମଲ୍ ଗାଙ୍ଗୁଲି, ଏ ଟାକ୍ ଟାକ୍ ପକାଇଦେଲା, ଏ ଦେଖିକି ପକାରେ ବାପା ସେ ପଡ଼ିଯିବ, ହଉ ଭଲ ଲାଗିବନି, ଦେହ ଖରାପ ହବ, ଏ ପଡ଼ିଗଲା ତ ଏଟା ଗୋଟେ, ରେଡ଼ି ରେଡ଼ି ରେଡ଼ି, ଏ କ'ଣ କରୁଛୁ ଡାର୍ଲିଂ, ଇଏ ଅଣ୍ଡା ଭୁଜିଆ କରିବ ନା ଇଏ ତାକୁ କ'ଣ ପାଣି କରିଦେଲ ଝୁଳ କରିଦେଲଣି ମ, ଓହୋ ମୁଁ ତ ଜାଣିନି ରୋଷେଇ ନା, ତମେ ଯାହା କରିକି ଦେବ, ତମେ କାହିଁକି ବ୍ୟସ୍ତ ହେଉଛ ଟିକେ ଦେଖୁନ, ଓହୋ ସେ କହୁଛି ତମେ କାହିଁକି ବ୍ୟସ୍ତ ହେଉଛ ଟିକେ ଦେଖୁନ, ଆଚ୍ଛା ଆଚ୍ଛା ହଉ ହଉ ଠିକ୍ ଅଛି ଠିକ୍ ଅଛି ଠିକ୍ ଅଛି, ମୁଁ ତ ମୋର ଭିଡ଼ିଓଟି ଫୁଲ୍ ୱାଚ୍ କରୁଛୁ ଆଉ କ'ଣ କରୁଛୁ ଦେଖିବା ଆଉ। ହଁ ଟିକିଏ ଟିକିଏ ଲାଗିଲାଣି ଆଉ, ଅଣ୍ଡା ଭୁଜିଆ ହେଇଯିବ ନା କ'ଣ, ଆଚ୍ଛା ଟିକିଏ ସମୟ ତାକୁ ଛାଡ଼ିଦେଲେ ସିମ୍ରେ ଆଜ୍ଞା, ସିମ୍ ଗ୍ୟାସ୍ଟା ସିମ୍ରେ ଲଗେଇ କରିବା ଆଜ୍ଞା, ସିମ୍ରେ ଲଗେଇ କଲେ ଭଲ, ସ୍ପିଡ଼୍ କଲେ ଖରାପ, ହାଇ ହାଇ ଲେବୁଲ୍ରେ ଲଗେଇବନି, ସିମ୍ରେ ଲଗେଇଲେ ଭଲ। ସିମ୍ରେ ସେ କରିଦେଇଛି, ଆରାମସେ ମନ ଇଚ୍ଛା ତାକୁ ଅଡ଼ଉଛି, ଘାଣ୍ଟୁଛି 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 ଘାଣ୍ଟୁଛି, ଠିକ୍ ଅଛି ଚାଲୁ ଆମେ ବି ୱେଟ୍ କରୁଛୁ ଆଜ୍ଞା ଆପଣଙ୍କ ଅଣ୍ଡା ଭୁଜିଆ ଖାଇବା ପାଇଁ, ଦେଖିବା ତାପରେ କ'ଣ ବର୍ତ୍ତମାନ କରିବ ସିଏ। ବର୍ତ୍ତମାନ ଅଣ୍ଡା ଭୁଜିଆଟି ହେଇଗଲା, ସିମ୍ଟା ଆଉ ଟିକିଏ ସିମ୍ କରିଦେଲା, କଲା ସିମ୍ ଅଛି ନାହିଁ ଦେଖିଦେଲା, ସିମ୍ କରିଦେଲା, ସେ ବର୍ତ୍ତମାନ ଟିକିଏ ଟିକିଏ ହେଇ ଆସିଲାଣି ଆଜ୍ଞା। ଦେଖନ୍ତୁ ଘର ଆପଣମାନେ ଏମିତି କରନ୍ତୁ,
ବହୁତ ବଢ଼ିଆ ଲାଗିବ ଆଜ୍ଞା। ଆଉ ଭିଡ଼ିଓ ଟିକେ ବି ଯଦି ଆପଣଙ୍କୁ ଭଲ ଲାଗେ ନା ଲାଇକ୍ କମେଣ୍ଟ ସେୟାର କରନ୍ତୁ ଆଜ୍ଞା। ଆପଣଙ୍କୁ ଲାଇକ୍ କମେଣ୍ଟ ସେୟାର କରିବାକୁ ପଇସା ପଡ଼ୁନି ଆଜ୍ଞା। ବଡ଼ ବଡ଼ ୟୁଟ୍ୟୁବର ବାଲାଙ୍କୁ ଆପଣ ବହୁତ ସ୍ପିଡ଼ରେ ଲାଇକ୍ କମେଣ୍ଟ ସେୟାର କରୁଛନ୍ତି, ଆମକୁ ବି ଟିକେ ଆଜ୍ଞା ସୁଯୋଗ ଦିଅନ୍ତୁ, ଆମକୁ ବି ଟିକେ ଉପରକୁ ଯିବା ପାଇଁ ସାହାଯ୍ୟ କରନ୍ତୁ। ଆପଣମାନେ ଟିକେ ସାହାଯ୍ୟ କଲେ ନା ଆମେ ଟିକେ ସାହାଯ୍ୟ କଲେ ଆମେ ଉପରକୁ ଉଠିଯିବୁ। ଦେଖନ୍ତୁ ଅଣ୍ଡା ଭୁଜିଆଟି ବର୍ତ୍ତମାନ ହୋଇଯାଇଛି, ହେ ସମ୍ପୂର୍ଣ୍ଣ ହୋଇଛି। ଟିକେ ସଣ୍ଡୁ ଆସି ଆଣିକି ତାକୁ ଟିକେ ଧରିଲା କରେଇକି ଧରିକି ତାକୁ ଟିକେ ଘାଣ୍ଟିଦେଲା ଆଜ୍ଞା, ଚୁନା କରିଦେବ ପୁରା। ଆରେ ସତରେ ହୋଇଗଲା ତ ଏ ଭାଇ, ମୁଁ ତ ଜାଣିନଥିଲି, ମୁଁ କହିଲି ଏ ତରକାରୀ କରିଦେଲାଣି କ'ଣ, ଇଏ ତରକାରୀ ଝୋଳ ତରକାରୀ ନୁହଁ, ଇଏ ତ ଠିକ୍ ହୋଇଗଲା, ସାଇଜିକି ହୋଇଆସିଲାଣି ମାନେ ହେବ ଆଉ। ଦେଖନ୍ତୁ ସ୍ଲୋ ଫ୍ଲେମ୍ରେ ବର୍ତ୍ତମାନ ତାକୁ ଟିକେ ଘାଣ୍ଟି ଦେଉଛି ଆଜ୍ଞା, ମାନେ ଚୁନା କରିଦେଉଛି। ସାଙ୍ଗ ଛାଡ଼ ସାଙ୍ଗ ଛାଡ଼, ସବୁ ତାଙ୍କ ସାଙ୍ଗ ହୋଇକି ଅଛନ୍ତି, ଯୋଡ଼ି ହୋଇକି ଅଛନ୍ତି ନା, ସାଙ୍ଗ ଛାଡ଼ ସାଙ୍ଗ ଛାଡ଼। ବର୍ତ୍ତମାନ ଟିକେ ତାକୁ ଟିକେ କେନା କେନା କରିଦେବ। ଆପଣମାନେ ଟିକେ ମୋ ଭିଡ଼ିଓଟିକି ଟିକେ ଲାଇକ୍ କମେଣ୍ଟ ସେୟାର କରନ୍ତୁ, ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି ଆଜ୍ଞା। ସବସ୍କ୍ରାଇବ୍ କରିକି ଅଲ୍ ନୋଟିଫିକେସନ୍ ଅନ୍ କରିବାକୁ ଭୁଲିବେନି। ଅଲ୍ ନୋଟିଫିକେସନ୍ ଅନ୍ କଲେ ନା ମୁଁ ଯେଉଁ ଭିଡ଼ିଓ ପୋଷ୍ଟ କରିବି ନା ଆପଣମାନେ ସର୍ବପ୍ରଥମେ ପାଇପାରିବେ, ତା'ର ମଜା ନେଇପାରିବେ। ଦେଖନ୍ତୁ ଟିକେ ଅଳ୍ପ ଟିକେ ସୋରିଷ ତେଲ ପକାଇଦେଲେ, ଅଳ୍ପ ଟିକେ ମାତ୍ର, ତେଲ ବହୁତ କମ୍ ପକାଇବା କଥା, ମୁଁ ତେଲ ବେଶୀ ଖାଦ୍ୟ ଖାଇଲେ ଦେହ ଖରାପ ହେବ। ତେଲ ଅଳ୍ପ ଟିକେ ପକାଇଲେ ବର୍ତ୍ତମାନ ଦେଖନ୍ତୁ ଝୁଡ଼ିଝୁଡ଼ିକା ହେଇଗଲା, ଝୁଡ଼ିଝୁଡ଼ିକା ବୁନ୍ଦିଆ ଭଳିଆ ହେଇଯିବ ପୁରା। ବା କ୍ୟା ବାତେ, ପାଟିରୁ ଲାଳ ବଢ଼ିଲାଣି ଆଜ୍ଞା, ଆପଣମାନଙ୍କୁ ବି ଭିଡ଼ିଓ ଦେଖିଲେ ଲାଳ କରୁଛି, ରେଡ଼ି ହେଇଗଲା, ରେଡ଼ି ଆ କ୍ୟା ବାତେ, ଲାଇକ୍ ଗୋଟେ କରିଦିଅନ୍ତୁ। ବର୍ତ୍ତମାନ ଦେଖନ୍ତୁ ଆମେ ସହ ପରିବାର ମିଶି ଖାଇବା ଷ୍ଟାର୍ଟ କରିଦେଲୁ, ବର୍ତ୍ତମାନ ଖାଉଛି। ଦେଖନ୍ତୁ ମୁଁ ବର୍ତ୍ତମାନ ଅଣ୍ଡାଟି ଆଣିଲି ଆଜ୍ଞା, କେମିତି ଲାଗୁ ଦେଖି ଅଣ୍ଡାଟା, ଏ କ୍ୟା ବାତେ, ପୁରା ଟେଷ୍ଟି ଟେଷ୍ଟି, ୟମି ୟମି, କିଏ ଖାଇବା ଆସ, ଜଲ୍ଦି ଜଲ୍ଦି ଆସ। ପଖାଳକୁ ବାସି ପଖାଳକୁ ଅଣ୍ଡା ଭୁଜିଆ, ଆଉ ଆମର କୁନ୍ଦୁରି ଆଳୁ ଭଜା। ଦେଖନ୍ତୁ ଆମ ସହ ପରିବାର ଖାଉଛୁ। ଆଉ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା ଆପଣ ମୋତେ ଟିକିଏ କମେଣ୍ଟ ମାଧ୍ୟମରେ ଜଣାଇବେ। ରହିଲି, ବାଏ ବାଏ, ଟାଟା, ପୁଣି ଦେଖାହେବ ନେକ୍ସଟ ଡେରେ। ଓହ ଟେଷ୍ଟି ପୁରା, ପୁରା ଖାନା ପୁରା ରେଡ଼ି, ଆ କ୍ୟା ବାତେ, ମାଇଣ୍ଡ ବ୍ଲୋଇଂ ପୁରା। ଆପଣ ମୋତେ ଏଇ ଭିଡ଼ିଓ ପାଇଁ ବିଦାୟ ଦିଅନ୍ତୁ, ଆସନ୍ତାକାଲି ପୁଣି ନେକ୍ସଟ ରେସିପି ଆଣିବି, ନେକ୍ସଟ ଭିଡ଼ିଓ ଆଣିବି, ନେକ୍ସଟ ବ୍ଲଗ୍ ଆଣିବି, ସେଥିପାଇଁ ବିଦାୟ ଦିଅନ୍ତୁ। ଟାଟାଏ ବାବା, ଲାଇକ୍ ଗୋଟେ କରିଦିଅନ୍ତୁ ଆଜ୍ଞା। ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ନମସ୍କାର, ହର ହର ମହାଦେବ, ହର ହର ମହାଦେବ, ହର ହର ମହାଦେବ। ରହିଲି, ବାଏ ବାଏ, ବାଏ ବାଏ, ବାଏ ବାଏ, ବାଏ ବାଏ, ବାଏ ବାଏ।